ଭଜା ସୋଲାରେ ଆପଣଙ୍କୁ ପ୍ରୋଟିନ୍, ଫାଇବର, ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ଭଳି ଅନେକ ଉପାଦାନ ମିଳେ। ଆଉ ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ହାଡ଼ ମଜବୁତ ହୁଏ, ତା ସହିତ ଆପଣଙ୍କ ଶରୀରକୁ ଏନର୍ଜି ବି ମିଳେ। ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଭଜା ସୋଲା ଗୋଟିଏ ବହୁତ ହି ବଢ଼ିଆ ସ୍ନାକ୍, ଯାହାଦ୍ୱାରା ସୁଗର ଲେଭେଲ୍ କେବେ ବି ଆପଣଙ୍କର ବଢ଼ିବନି। ଛୋଟ ପିଲାମାନଙ୍କ ପାଇଁ ବହୁତ ହି ଅଧିକ ଉପାଦେୟ, କାରଣ ଏଥିରେ ପ୍ରୋଟିନ୍ ରହିଛି, କ୍ୟାଲସିୟମ୍ ରହିଛି। ଛୋଟ ପିଲାମାନଙ୍କର ଶରୀରର ଗ୍ରୋଥ୍ ପାଇଁ ଆଉ ହାଡ଼କୁ ମଜବୁତ କରିବା ପାଇଁ ଏଇଟା ନିହାତି ଦରକାର। ଜିଙ୍କ୍ ଏଥିରେ ଅଛି, ଯାହାଦ୍ୱାରା ଇମ୍ୟୁନିଟି ଛୋଟ ପିଲାଙ୍କର ମଜବୁତ ହୁଏ। ଆପଣ ଯେକୌଣସି ବୟସରେ ଅଛନ୍ତି, ଭଜା ସୋଲାକୁ ନିହାତି ଖାଆନ୍ତୁ। ଏଇଟା ଗୋଟିଏ ବହୁତ ହି ବଢ଼ିଆ ସ୍ନାକ୍ସ, ଆପଣ ଯୁଆଡ଼େ ବି ଗଲେ ଖାଇପାରିବେ, ଘରେ ବି ଖାଇପାରିବେ।